ଆସନ୍ତୁ ଦେଖିବା ବେହେରା ବଜାରର ଶାଢ଼ୀ। ବେହେରା ବଜାରକୁ ବେଲଜୁରୀ ବଜାର କହିଲେ ସମସ୍ତେ ଜାଣନ୍ତି। ମୁଁ ଯାଇଥିଲି ବେଲଜୁରୀ ବଜାର, ଦେଖିଲି ସେଠି ଖାଲି ଶାଢ଼ୀ ହିଁ ଶାଢ଼ୀ। ଯେଉଁଆଡ଼େ ଦେଖିବ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍ ପିସ୍, ସମ୍ବଲପୁରୀ କପଡ଼ା, ଖାଲି ସମ୍ବଲପୁରୀର ସବୁଆଡ଼େ ଚାରିଆଡ଼େ। ମୁଁ ସେଠି ନେଇକି ଆସିଛି 14ଟି ସମ୍ବଲପୁରୀ ଶାଢ଼ୀ। ଯାହା ମୋତେ ଭଲ ଲାଗିଲା ସେଇଟା ମୁଁ କିଣିକି ନିଜେ ଆଣିଛି। ଆସ ଦେଖିବା ସେଇ 14ଟି ସମ୍ବଲପୁରୀ ଶାଢ଼ୀ। ଯଦି ଆପଣମାନଙ୍କୁ ବି ଭଲ ଲାଗୁଥିବା ଶାଢ଼ୀ ଗୁଡ଼ାକ, ଆପଣମାନେ ହିଁ ମୋଠୁ ଅନଲାଇନ୍ରେ ନେଇପାରିବେ। ନହେଲେ ନିଜେ ସେଇ ବେଲଜୁରୀ ବଜାରକୁ ଯାଇକି ବି ନେଇପାରିବେ। ମୁଁ ବନେଇଥିବା ସମ୍ବଲପୁରୀ ଶାଢ଼ୀର ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। କେତେ ଭଲ ଭଲ ଶାଢ଼ୀ ଆଗକୁ ଅଛି। ଏବେ ତ ମାତ୍ର 3ଟା କି 4ଟା ଶାଢ଼ୀ ମୁଁ ଦେଖେଇଛି। ଆହୁରି 9-10ଟା ଶାଢ଼ୀ ଦେଖିବା ପାଇଁ ଅଛି। କେତେ ସୁନ୍ଦର ହେଇଛି ଶାଢ଼ୀ ଗୁଡ଼ାକ, ଆପଣ ବି ଦେଖିଥିଲେ ଜାଣିପାରୁଥିବେ। ସବୁ 120 ସୂତାର ଶାଢ଼ୀ ଗୁଡ଼ାକ ଏସବୁ। ମୋତେ ଏସବୁ ଗୁଡ଼ାକ ସୁନ୍ଦର ଲାଗିଲା ଯେ ମୁଁ ନେଇକି ଚାଲି ଆସିଲି। ଆଉ କିଣିବା ପାଇଁ ମନ ଲାଗୁଥିଲା, କିନ୍ତୁ ମୋ ପାଖରେ ଆଉ ପଇସା ନଥିଲା। ଆପଣମାନେ ଗଲେ ଥରେ ବେଲଜୁରୀ ବଜାରକୁ ଯାଇକି ଦେଖନ୍ତୁ କେତେ ପ୍ରକାରର ଶାଢ଼ୀ ବସୁଛି। ଆପଣ ଗଲେ ଫେରିକି ଆସିପାରିବନି। ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ନେଇକି ସିଓର ଆସିବ। ଲେକିନ୍ ଏଇଟା ନେବି, ସେଇଟା ନେବି ଏମିତି ଭାବିବେ ଆଉ ଯେଉଁଟା ବି ନେଇକି ଚାଲି ଆସିବେ। ଦେଖିବେ, ଯାଆନ୍ତୁ ପ୍ରଥମେ ଥରେ। ବଜାରଟି ବସୁଛି ବୁଧବାର ସକାଳୁ ମାନେ ରାତିନୁ ବସୁଛି 2ଟାରୁ ବଜାର। 2-3ଟାରୁ ଆସିଯାଆନ୍ତି, ତାପରେ ବଜାରଟା ବସେ ବୁଧବାର ଦିନ 12ଟା ପର୍ଯ୍ୟନ୍ତ ପ୍ରାୟ ବସିଯାଉଛି। ଆପଣ ଯଦି ଭୋର ସକାଳୁ ଟିକେ ଯିବେ, ସବୁ ଶାଢ଼ୀ ଗୁଡ଼ାକ ଦେଖି ବାଛିକରି କିଣିପାରିବେ। ନହେଲେ କାହିଁକି ନା ସମସ୍ତେ ଯାଉଛନ୍ତି, ଯାହାକୁ ଯେଉଁଟା ଭଲ ଲାଗିବ ସେ ପ୍ରଥମେ ନେଇଯିବ ନା, ଆଉ ପଛେ ଦେଖିଲେ କ'ଣ ପାଇବ। ଯଦି ଶାଢ଼ୀ ଗୁଡ଼ାକ ଭଲ ଲାଗୁଥିବ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ପ୍ରଥମ କରି ଯାଇଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ମୋ ଭିଡ଼ିଓ ଏମିତି ତୁମ ପାଖକୁ ପ୍ରଥମେ ପହଞ୍ଚିବ। ଆପଣମାନଙ୍କୁ ସମ୍ବଲପୁରୀ ଶାଢ଼ୀ କପଡ଼ା ଭଲ ଲାଗୁଥିଲା, ଅନଲାଇନ୍ ଅର୍ଡ଼ର ଏଇ ନମ୍ବରରେ କରନ୍ତୁ। ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି।